ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓଟି ସମସ୍ତେ ଜୟ ଜଗନ୍ନାଥ। ଆଜି ଆମେ କରିବା କୁରୁରେ ଯେଉଁ ତିଆରି ହୁଏ ପିଠା, ଯେଉଁ ତେଲ ଛଣା, ଯେମିତି ମଣ୍ଡା ପିଠା, କାକରା ଏକା ଯେଉଁ ତିଆରି ହୁଏ, ସେଇଟା କେମିତି ତିଆରି ହୁଏ ମୁଁ କହିମି। ଆଉ ସେଥିପାଇଁ ଦୁଇଟି ନଡ଼ିଆ ଦରକାର। ଦୁଇଟି ନଡ଼ିଆ କୋରିଦେବେ। କରିକି ସେଇଟା ତ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ମୋ ମା, ମୁଁ ବାହାରକୁ ଯାଇଥିଲି, ମା ତାର କରିଦେଇଥିଲା। ତେଣୁ ଆପଣଙ୍କୁ ସେଇ ପ୍ରୋସେସଟା କହିଦେଉଛି, ସେଇଟା ଆପଣ କରିଦେଇଥିବେ। ତାପରେ ମୁଁ ତାପରେ ସବୁ ନେକ୍ସଟ ପ୍ରୋସେସ ଗୁଡ଼ା ସବୁ ଭିଡ଼ିଓ କରିଛି, ତା ଗୁଡ଼ା ସବୁ ଦେଖେଇବି। ହେଲା, ପ୍ରଥମେ ଆପଣ ଏଇ ଯେଉଁ ନଡ଼ିଆ କୁରା ଗୁଡ଼ାକୁ ନେଇଯିବେ ଗୋଟେ କଢ଼େଇରେ। କଢ଼େଇରେ ପକେଇକି ସେଇଥିରେ ତେଲ ନେବେ। ତେଲ ପକେଇକି ସେଟାକୁ ନଡ଼ିଆକୁ ଭାଜିବେ। ଏ ଯେଉଁ ନଡ଼ିଆ କୋରିଥିବେ, ଯେଉଁ ଭାଜିବେ ତାକୁ। ତାପରେ ଚିନି ଆଡ଼୍ କରିପାରିବେ। ମୁଁ ତ ଗୁଡ଼ ୟୁଜ୍ କରି, ଯଦି ଆପଣଙ୍କର ଗୁଡ଼ ଥିବ ଗୁଡ଼ କରିବେ, ନହେଲେ ଚିନି ଆଡ଼୍ କରି କରିପାରିବେ। ହେଲା, ତାପରେ କରିସାରିଲା ପରେ ଯେତେବେଳେ କୁରୁଟି ସିଝିଯିବ, ହେଇଗଲା ପରେ, ଭିଡ଼ିଓଟା କରିଛି ଏଇଭଳିଆ, ହେଇଗଲା ପରେ ଯାଇ କାଢ଼ିବେ। ତାପରେ ଆଉ ଗୋଟେ ଜାଗାରେ ଅଛି, ସେଇଟା ସବୁ ଭିଡ଼ିଓ କରି ସେଇଟା କରିକି ସେଇଟାକୁ ଖାଲି ରଖିଦେଇଥିବେ। ନଡ଼ିଆ କରି ଭାଜିକି ରଖିଥିବେ, ସେଇଟା ମୁଁ ଦେଖେଇବି ଭିଡ଼ିଓ। ଏତିକି ହେଇଗଲା ପରେ ରଖିଦେବେ। ତାପରେ ଏତିକି କରିସାରିଲା, ତାପରେ ସବୁ ଆଗକୁ ପ୍ରୋସେସ୍ ଗୁଡ଼ା ଅଛି, ମୁଁ ଦେଖିକି ସେଇଠି କହିବି ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିହାତି ଟିକେ କରିବେ। ଆଉ ମୁଁ ଏଇଟା ତ ଲାଷ୍ଟକୁ କହିନି, ମୁଁ ସେଇଥିପାଇଁ ସବୁ ଆଗୁଆ କହିଦିଏ। ହେଲା, ଭିଡ଼ିଓ ଭଲ ଲାଗେ ନିହାତି ଗୋଟେ ଲାଇକ୍ଟେ କରିବେ, କମେଣ୍ଟ କରିବେ। ନ ଯେ ସାଙ୍ଗମାନଙ୍କୁ ଥିବେ, ତାଙ୍କୁ ବି ଯଦି ଶିଖିବାର ଇଚ୍ଛା ଥିବ, ତାଙ୍କୁ ବି ଭିଡ଼ିଓଟିକୁ ସେୟାର କରିବେ। ଠିକ୍ ଅଛି, ତେବେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ହେଲୋ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କୁରୁଆକୁ ନେଇ କରିବେ, ଏଇଟା ଗୁଡ଼ ନେଇ କରିଥିଲି, ଆମର ଚିନି ନେଇ କଲେ ଧଳା ହେବ। ଏତିକି ହେଇଗଲା ପରେ କାଢ଼ିବେ। ତାପରେ ଆପଣ ଗୋଟେ ଜାଗାରେ ମଇଦା ଆଉ ଅଟା ନେଇ କରିବେ। ମୁଁ ନେଇ କରିଥିଲି, ଏଇଭଳିଆ ଗୋଲ ଗୋଲ କରିକି କରିବେ। ଏଇଟା ତ ଦେଖିପାରୁଥିବେ କୁରୁଆ ଅଛି। ତାପରେ ଛୋଟ ଛୋଟ ସାଇଜ୍ କରିକି ବେଲିବେ। ତାପରେ ମୋ ମା ତ ଏଇଭଳିଆ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଯେଉଁ ମେଳାଏ କାଳେ ମିଳେ, ସେଇଗୁଡ଼ା ମୋ ମା ରଖିଥିଲା ଗୋଟେ, କହିଲା ଏଇଥିରେ କର। ତାପରେ ମୁଁ ଏଇଥିରେ ରଖିବେ। ଏଇଭଳିଆ ଯେଉଁ ଛୋଟ ଛୋଟ କରି ବେଲିଥିବେ ମଇଦାରେ ଯେଉଁ ଇଏ, ତାକୁ ସେଇଭଳିଆ ରଖି ତାପରେ କୁର ମଝିରେ ଦେଇକି ଏଇଭଳିଆ ଚାପି ଦେବେ। ତାପରେ ଛୋଟ ଛୋଟ ସାଇଜ୍ର ପିଠା ଭଳିଆ ଟାଇପ୍ର ହେଇଯିବ ଆଉ ସେଇଗୁଡ଼ାକୁ ଛାଙ୍କିବେ ତେଲରେ। ତାପରେ ତ ମୋ ମା କହିଲା ଗୋଟେ ମୋ ନାଗି ପୁରୀ ଛାଙ୍କ୍। ମୁଁ କହିଲି ହଉ, ଛାଙ୍କ୍ ତୋର ପୁରୀ। ଦେଇ ତାର ପୁରୀ ଛାଙ୍କିଲା। ତାପରେ ମୁଁ ଦେଖେଇମି ସେ ପ୍ଲାଷ୍ଟିକଟା ଟିକେ ଆଗକୁ। ତାପରେ ଏଇଭଳିଆ ଦେହଟା ଟିକେ ନାଲି ନାଲି ହେଲା ପରେ ଆମେ ଯାଇ କାଢ଼ିବୁ। ଏଇ ସାଇଜ୍ର ହବ। ତାପରେ ଏଇ କୁରୁଅ ଏଇ ପ୍ଲାଷ୍ଟିକଟା ଯେଉଁ ଦେଖୁଥିବେ। ତାପରେ ଏଇଭଳିଆ କୁରୁଅ ମୋ ମା ବହୁତ ଗୁଡ଼ା ବି ପକେଇ ଦେଇଛି। କହିଲା ଜଲ୍ଦି ଜଲ୍ଦି କର, ମୋତେ ନିଦ ଲାଗିଲାଣି। ମୁଁ କହିଲି ହଉ, ତୁ ଜଲ୍ଦି ଜଲ୍ଦି କର। ତାପରେ ସଇନେ ମୋର ବି ପାଠ ଅଛି, ମୁଁ ଲେଖିବି। ତାପରେ ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ହବ। ତେବେ ଟିକେ ଟିକେ ନାଲି ଆସିଛି। ପୁରା ଏଇଭଳିଆ ନାଲି ନାଲି ପଇଲେ ଯାଇକି ଆମେ କାଢ଼ିବା। ତାପରେ ଏଇଭଳିଆ ଦେଖୁଥିବେ ଆଉ ଭଲସେ ମନ ଦେଇକି ଦେଖୁଥିବେ, ନହେଲେ ଭୁଲିଗଲେ ପୁଣି ମୋତେ ଦୋଷ ଦେବେ ନାହିଁ। ତାପରେ ଦେଖୁଥିବେ, ଏତିକି ମୁଁ କରିସାରିଲିଣି, ଆହୁରି ବି କରିବାର ଅଛି। ଏତିକି କୁରୁଅ ବି ରହିଲାଣି। ତାପରେ ଏଇ ତ ଚାଲିଛି। ମୋ ମା ତାର ଗଲା କିଆଡ଼େ, ପୁଣି ଆସି ବେଲିବ। ବେଲି ସାରିଲା ପରେ ପୁଣି ମୁଁ ତିଆରି କରିମି। ତାପରେ ଏତିକି ହେଇଗଲା। ତାପରେ ପୁଣି ମୋ ମା ଗଲା, ତୁ ଏବେ ଟିକେ ପୁରୀ କର, ତାପରେ ତୋ ବାପା ଖାଇବେ। ମୁଁ କହିଲି ହଉ ଦେ, ପୁରୀ କର, କିଛି ନାହିଁ। ତାର ମୋତେ ବି ଟିକେ ପୁରୀ ବି ଭଲ ଲାଗେନି, ତଥାପି ମୁଁ ଖାଏ। ତାପରେ ମୋତେ କଟକଡ଼ି ଯେଉଁ ତିଆରି କରନ୍ତି, ସେଇଟା ବି ମୋତେ ଭଲ ଲାଗେ। ସେଇଟା ଲାଷ୍ଟକୁ କରିବି, ଭିଡ଼ିଓରେ ଦେଖେଇବି। ଆଉ ଯେଟା ଆପଣଙ୍କ ମେନ୍ ଇଏ ଥିଲା, ସେଇଟା ତ ଭିଡ଼ିଓ ସରିଯାଇଛି। ଯଦି ଆପଣ ବି ଏଇଟା ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, କିଛି ମନା ନାହିଁ। ମୁଁ ଏଇଟା ଭିଡ଼ିଓ ରଖିଦେଇଛି, ଆଉ ଯେହେତୁ କରୁଥିନି କରିଦେନି। ଆଉ ଏତିକି ଦେଖୁଥିବେ, ମୁଁ କରିସାରିଲିଣି। ତାପରେ ପୁରୀ ଛାଙ୍କୁଛି ବାପାଙ୍କ ନାଗି। ତାପରେ ଏଇ ପୁରୀ ସରିଲା ପରେ ତାପରେ କଟକଡ଼ି ମୋତେ ଯେଉଁଟା ଭଲ ଲାଗେ, ଛୋଟ ଛୋଟ କରି ଯେଉଁ କାଟିକି କରନ୍ତି ବଜାର ଏକାଥରେ, ସେଗୁଡ଼ା 5 ଟଙ୍କା ଲେଖା ଗୋଟେ ପ୍ୟାକେଟ୍ ମିଳେ। ମୁଁ ତାକୁ ଘରେ ତିଆରି କରିକି ପ୍ରାୟ ଟାଇମ୍ରେ ଖାଏ ବି, ମୋତେ ସେଇଟା ଭଲ ଲାଗେ। ଆପଣ ତ ନିହାତି ବି ଛୋଟବେଳେ ଖାଇଥିବେ, ବଡ଼ ବି ହେଲେ ଖାଇଥିବେ। ଦେଖିପାରୁଥିବେ, ପୁରୀ ବି ହେଇସାରିଲାଣି। ତାପରେ ସେଟା ଆମ ଆର ଏଇ ଯେଉଁ କହୁଥିନି ମଇଦା ଏକାରେ ତିଆରି ହୁଏ, ଯେଉଁ ବେଶ ଅଟା ମଇଦା ନେଇ ତିଆରି କରିଥିନି, ଯେଉଁ ସୁଜି କାକରା ଭଳିଆ, ସେଇଟା ବି ଦେଖିପାରୁଥିବେ ହେଇସାରିଲାଣି। ତାପରେ ମୁଁ ଲାଷ୍ଟକୁ ବି ଦେଖେଇମି କେମିତି ସେଇ ଯେଉଁ ଆମର ଛୋଟ ଛୋଟ କଟକଟି ଯେଉଁ ତିଆରି କରନ୍ତି, ସେଇଟା ବି ଦେଖେଇମି ଆଗକୁ। ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଅନ୍ୟମାନଙ୍କୁ ଯେଉଁମାନେ ଭିଡ଼ିଓ ଖାଇବାର ଭିଡ଼ିଓ ତିଆରି କରିବାର ଅଛି, ୟୁଟ୍ୟୁବ୍ ଯାହାର ଚ୍ୟାନେଲ୍ ଖୋଲିବା ଅଛି, ମୋ ଭିଡ଼ିଓ ଦେଖିବେ। ଦେଖିକି ଶିଖିନେ କିଛି ସେଥିରୁ ଆପଣମାନେ ବି କିଛି ଉପକାର ବି ହେଇପାରିବ, ମୋର ବି କିଛି, ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ ବି ଦେଖିନେ। ଆଉ ଏତିକି ତେବେ ଚାଲିଛି। ତାପରେ ଏଇଭଳି ଦେଖିତେ, ତାପରେ ଏଇଭଳିଆ ମୁଁ ଛୋଟ ଛୋଟ କଟକଟି ତିଆରି କାଟିକି ଏଇଟା କରିବେ। ଆଉ ଆପଣ ଯଦି ଆପଣମାନେ ଏଇଟା ଖାଇଥିବେ, ନିହାତି ଗୋଟେ କମେଣ୍ଟଟେ କରିବେ ମୁଁ ଖାଇଛି ବୋଲି ଲେଖିକି। ଆଉ ଆପଣମାନେ ଦେଖିପାରୁଥିବେ, ଆଉ କ'ଣ କହିମି। ଦେଖିପାରୁଥିବେ, ଏଇ ଛୋଟ ଛୋଟ କଟକଟି ସାଇଜ୍ର ଏତିକି ନାଲି ନାଲି ପଡ଼ିଗଲେ କାଟିଦେବେ। ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାରଟେ କରିବେ। ବାଏ ବାଏ ଆଜି।